ଫ୍ରେଣ୍ଡସ୍। ମୁଁ ଗୁନୁ। ଆଉ ମୁଁ ପୂଜା। Welcome to our channel. ଆଜି ଆମେ ଆପଣମାନଙ୍କୁ ଶୁଣାଇବାକୁ ଯାଉଛୁ ଗୋଟିଏ ସୁନ୍ଦର କାହାଣୀ। So let's enjoy. Gunu, Gunu, ଆରେ ଏ ଛୁଆଟା ଏତେ ପର୍ଯ୍ୟନ୍ତ ଆସିନି, କୁଆଡ଼େ ଗଲା? ତାଙ୍କ ସ୍କୁଲ ତ ଛୁଟି ହେଉଛି 4ଟାରେ, ଏବେ ତ 5ଟା ବାଜିଲାଣି, କୁଆଡ଼େ ଗଲା କେଜାଣି? ଦେଇ, ମୁଁ ଆସିଗଲି। ଏତେ ଡେରି ଯାଏ ତୁ ସ୍କୁଲରେ କ'ଣ କରୁଛୁ? ତମ ସ୍କୁଲ ତ 4ଟାରେ ଛୁଟି ହେଉଛି, ତୁ 5ଟା ଯାଏ କ'ଣ କରୁଛୁ? ଆରେ, ମୁଁ ପରା ମୋ ସାଙ୍ଗ ଘରେ ଥିଲି, କ'ଣ ହେଲା? ତୁ ପ୍ରତିଦିନ କ'ଣ ତୋ ସାଙ୍ଗ ଘରକୁ ଯାଉଛୁ? ତ କ'ଣ ହେଲା? ତାଙ୍କ ଘରେ ତ ମୋତେ ବହୁତ ଆଦର କରନ୍ତି। ତୋ ସାଙ୍ଗ ତ କାହିଁକି ଏବେ ଆମ ଘରକୁ ଆସୁନି, ତୁ କିନ୍ତୁ ତାଙ୍କ ଘରକୁ ପ୍ରତିଦିନ ଯାଉଛୁ। ତୁ କି ଜାଣିନୁ, ମୋ ସାଙ୍ଗର ମା ପ୍ରତିଦିନ ଆମକୁ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି। ଆମେ ଖାଇସାରି ଖେଳୁ। ଆଉ ତୁ ଜାଣିଛୁ, ଆଜି ସେ ଆମକୁ ଆଉ ଚାଉମିନ ଖାଇବାକୁ ଦେଇଥିଲେ। ଆଚ୍ଛା, ମୁଁ ଜାଣିଲି, ତୁ ଖାଇବା ଲୋଭରେ ତାହେଲେ ପ୍ରତିଦିନ ତାଙ୍କ ଘରକୁ ଯାଉଛୁ, ହଁ ନା? ଆରେ ନାଇଁ, ତାଙ୍କର ଗୋଟେ ଛୋଟ ପପି ଅଛି, ଆମେ ତା ସାଙ୍ଗରେ ଖେଳୁ। ଦିନେ ମୋ ସାଙ୍ଗର ବାପା ଆମ ପାଇଁ ବର୍ଗର ଆଣିଥିଲେ। ତୁ ଏବେ ଛୋଟ ପିଲା ଅଛୁ ନା, ସେଇଥିପାଇଁ ବୁଝିପାରୁନୁ। ପ୍ରତିଦିନ କାହା ଘରକୁ ଗଲେ ନିଜର ସମ୍ମାନ ହାନି ହୁଏ ଏବଂ ସେମାନଙ୍କ ମନରେ ତୋ ପାଇଁ ଥିବା ସ୍ନେହ ଧୀରେ ଧୀରେ କମିଯାଏ। ଆଚ୍ଛା ହଉ, ଉଦାହରଣ ପାଇଁ ମୁଁ ତୋତେ ଗୋଟେ ଗପ କହୁଛି, ତୁ ଭଲ ଭାବରେ ବୁଝିଯିବୁ। ରାମବାବୁଙ୍କର ଦୁଇଟି ଝିଅ ଏକା ସାଙ୍ଗରେ ବାହା ହେଲେ। ବଡ଼ ଜୋଇଁଟିର ଚାକିରି ଫକିରି ବୋଲି କିଛି ନଥାଏ, ତେଣୁ ସେ ସମୟ କଟାଇବା ପାଇଁ ଅଧିକାଂଶ ସମୟ ଶ୍ୱଶୁର ଘରକୁ ଚାଲି ଆସନ୍ତି। ଶ୍ୱଶୁର ଶାଶୁଙ୍କର ସ୍ନେହ ଓ ଶଳାଶାଳୀଙ୍କର ଥଟ୍ଟାରେ ସେ ବହୁତ ଆନନ୍ଦ ପାଆନ୍ତି। କାଇଁ, ତାଙ୍କର ତ କିଛି ସମାନ ହାନି ହେଲା ନାହିଁ। ଆରେ କହୁଛି ରହ, ତାପରେ ସିନା ଜାଣିବୁ କୋଉଠି ସମାନ ହାନି ହେଲା। ସାନ ଜୋଇଁଟି କିନ୍ତୁ ଶ୍ୱଶୁର ଘରକୁ ଜମା ଆସିବାକୁ ସମୟ ପାଆନ୍ତି ନାହିଁ। ଦିନେ ବଡ଼ ଜୋଇଁ ଆସିଲା ବେଳକୁ ସାନ ଜୋଇଁ ଆସି ପହଞ୍ଚି ଯାଇଛନ୍ତି। ବଡ଼ ଜୋଇଁକୁ ଦେଖି ଶଳାଶାଳୀମାନେ ଭାବିଲେ, ଏ ତ ସବୁଦିନେ ଆସୁଛନ୍ତି, ୟାଙ୍କୁ କିଏ ପଚାରୁଛି? ସମସ୍ତେ ସାନ ଜୋଇଁର ଚର୍ଚ୍ଚାରେ ବ୍ୟସ୍ତ ରହିଲେ। ବଡ଼ ଜୋଇଁ ଘର ଭିତରେ ଏପାଖ ସେପାଖ ହେଲେ ମଧ୍ୟ କେହି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆସିଲେନି, ତାଙ୍କୁ କେହି ପଚାରିଲେନି। ଏଥିରେ ସେ ବହୁତ ଅପମାନିତ ହେଲେ। ଘନ ଘନ ଶ୍ୱଶୁର ଘରକୁ ଆସିବାର ଫଳ ଆଜି ସେ ବୁଝିପାରିଲେ। ତାପରେ ସିଧା ସେଠୁ ଘରକୁ ଚାଲି ଆସିଲେ। ଆରେ ହଁ ତ, ଏବେ ମୁଁ ବୁଝିପାରିଲି। ଭଲ ହେଲା ତୁ ଏବେଠୁ ବୁଝିଗଲୁ। ପ୍ରତିଦିନ କାହା ଘରକୁ ଗଲେ ନିଜର ସମ୍ମାନ ହାନି ହେଇଥାଏ। ଏଥିରୁ ତୁ କ'ଣ ଶିଖିଲୁ? ଅତି ପରିଚୟ ଗୌରବ ନଷ୍ଟ ହୋଇଥାଏ। ଆପଣମାନଙ୍କୁ ଆମ ଷ୍ଟୋରି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ବଜାଇବାକୁ ଜମା ବି ଭୁଲିବେନି। So bye guys.